ମୁଁ ଏପଟେ ଯାଉଥିଲି, ମୋତେ ସରଜାହୁ କହିଲେ ଯଦି ଯାଉଛନ୍ତି ତାହେଲେ ଏପଟେ ଟିକିଏ ସମିତି କାର୍ଯ୍ୟାଳୟରେ ଟିକିଏ ଭେଟି ଦେଇକିରି ଯାଆନ୍ତୁ, ଆଗ ଅନୁରୋଧ କଲେ ଆମ ଚେୟାରମ୍ୟାନ୍ ଭାଇ ବି ଅଛନ୍ତି, ଛାଡ଼ନ୍ତୁ ଆସନ୍ତୁ, ଏମ୍ପିକି ଛାଡ଼ନ୍ତୁ, ଆସନ୍ତୁ ଏମ୍ପି ଆସନ୍ତୁ, ତୁମ ବାବୁ ଛାଡ଼ନ୍ତୁ ଏମ୍ପିକି ଆସନ୍ତୁ। ତେଣୁ ସରଜାହୁ ଅନୁରୋଧ କରିଥିଲେ, ମୁଁ ଟିକିଏ ଏ ଯେଉଁ ମଧୁବାବୁ ଭତ୍ତା ଉପରେ କେଉଁଠି କ'ଣ ଟିକିଏ ଫିଲ୍ଡ ଲେବୁଲ୍ରେ ପୋଜିସନ୍ ରହିଛି ତାକୁ ଦେଖିବାକୁ ଯାଉଛୁ। କାଲି ନୟାଗଡ଼ ଦେଖୁଥିଲି, ଆଜି ମଧ୍ୟ ଅଞ୍ଚଳରେ କିଛି ଜାଗା ଦେଖିବି, ଏବଂ ନିଶ୍ଚିତ ଭାବେ ଯେଉଁଟା କିଛି ପ୍ରତିବନ୍ଧକ ଅଛି ବା ଅସୁବିଧା ଅଛି ଭତ୍ତା ପାଇବାରେ ଆମର ବରିଷ୍ଠ ନାଗରିକମାନେ, ସେଇଠିକି ଆଧାର ଅଥେଣ୍ଟିକେସନ୍ ପାଇଁକା ବେଶୀ ଆମେ ଗୁରୁତ୍ୱ ଦେଉଛୁ, ଏବଂ ବିଶେଷ କରି ଯେଉଁ ପ୍ରତି ବ୍ଲକ୍ରେ ଗୋଟେ ଆଧାର ଟିମ୍ ରହିଛି, ସେମାନେ ବର୍ତ୍ତମାନ ତାଙ୍କୁ କୁହା ଏବେ ଗତକାଲିରୁ ଆସିଛି ସରକାରୀ ନିର୍ଦ୍ଦେଶନାମା, ସେମାନେ ପ୍ରତି ପଞ୍ଚାୟତର ଗାଁ ଗାଁ ବୁଲିକିରି ଆଧାର ଅଥେଣ୍ଟିକେସନ୍ କରିବେ। ଏବଂ ଯେଉଁ ଆକାଉଣ୍ଟ ନମ୍ବର ବେଳେବେଳେ କ'ଣ ହେଉଛି, ପୁରୁଣା ଆକାଉଣ୍ଟ ନମ୍ବର ଆଧାର କାର୍ଡ଼ରେ ଦେଇଦେଇଛନ୍ତି, ଯେତେବେଳେ ଆଧାର ଅଥେଣ୍ଟିକେସନ୍ ହେଉଛି ନୂଆ କାର୍ଡ଼ କରୁଛନ୍ତି, ସେଠି ଆଉ ଗୋଟେ ବ୍ୟାଙ୍କର ନମ୍ବର ଦେଇଦେଉଛନ୍ତି, ପଇସା ଯାଉଛି ଆଗ ଆକାଉଣ୍ଟକୁ, ସେମାନେ କହୁଛନ୍ତି ଆଜ୍ଞା ଆମେ ପଇସା ପାଉନୁ। ଏଇ ଅସୁବିଧାଟା ଏଇଠି ହେଉଛି, ଯେଉଁ CSP ଅଛି କଷ୍ଟମର ସର୍ଭିସ୍ ପଏଣ୍ଟରେ ମଧ୍ୟ କିଛି ଏପଟ ସେପଟ ହେଉଛି, ତାକୁ ମୁଁ ଲିଡ଼୍ ବ୍ୟାଙ୍କ ମ୍ୟାନେଜରଙ୍କୁ କହିଛି ତାକୁ କରେକ୍ସନ୍ କରିବା ପାଇଁ ସେ ଦିଗରେ ହେବ। ତେଣୁ ଏଇଆଠୁ ଦେଖିବା ପାଇଁ ମୁଁ ଟିକିଏ ଫିଲ୍ଡ ଲେବୁଲ୍ରେ ଆସିଛି ବୋଲି ଦେଖିବି। ଆପଣଙ୍କୁ ଗୋଟେ ଅଭିଯୋଗ କଲେ ଯେ ପାଟନାଗଡ଼ରେ ହଜାର ହଜାର ସଂଖ୍ୟାରେ ଦାଦନ ଦେଉଛନ୍ତି, ପରିସ୍ଥିତି ହେବ ନାହିଁ ଯେ ପ୍ରତିଦିନ ଗୋଟେ ନା ଗୋଟେ ଲାଶ ଫେରୁଛି ସାର। ଶୁଣନ୍ତୁ, ଆମେ କର୍ମଭିତ୍ତିକ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଜାଗାରେ ଆରମ୍ଭ କରିଛନ୍ତି, ଶ୍ରମଭିତ୍ତିକ ଏବଂ କର୍ମଭିତ୍ତିକ ଯୋଜନା ଅଛି। ଏଠି ଏ ଅଞ୍ଚଳରେ ମଧ୍ୟ ଅନେକ ଯେଉଁମାନେ ଅଛନ୍ତି ଲୋକ ଯାହାଙ୍କର ସେ ଦିଗରେ ଅନେକ ସମସ୍ୟା ଅତୀତରେ ମଧ୍ୟ ଦେଖାହେଇଛି, ତାକୁ ନେଇକିରି ନିଶ୍ଚିତ ଭାବରେ ଆମେ ଲେବର ଇଣ୍ଟେନ୍ସିଭ୍ ପ୍ରୋଜେକ୍ଟ ଏବଂ ବିଶେଷ କରି ଯେଉଁଟା ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି ତା ଦେହରେ ଗୁରୁତ୍ୱ ଦେବା ପାଇଁ ଆମେ କରୁଛୁ। ଆମର ଆପଣ ଗୋଟିଏ ଜାଣନ୍ତୁ, ଏ ବର୍ଷର ବଜେଟ୍ ଆମର 2000 ବଜେଟ୍ ଯେତେବେଳେ ମାତ୍ର 20,000 ଥିଲା, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2023 ମସିହାରେ 230,000 ଟଙ୍କାର ବଜେଟ୍ ଦେଇଛି। ଆହୁରି ଗୋଟେ ତା ଦେହରେ କହୁଛି, ଆମର ଯେତେବେଳେ କୋଭିଡ଼ ସମୟ ଆସିଲା, ଆମର ଅନେକ ଦାଦନ ଭାଇମାନେ ଆସିଲେ ବାହାରୁ, ବାହାରେ ପ୍ରବାସୀମାନେ ଆସିଲେ, ଆମେ ସେତେବେଳେ ସେ ଯେଉଁ ଅବସ୍ଥା ହୋଇଥିଲା ତାକୁ ଆମେ ସମସ୍ତେ ମିଳିତ ଭାବେ କଲେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ। ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ହେଉଛି, ମୁଁ ଆପଣଙ୍କ ପ୍ରସଙ୍ଗକୁ ବି ଆସିବି, ଆଜି 7,250 ଟଙ୍କା ଖାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଇଛି। ଆପଣ ଦେଖନ୍ତୁ ସେ ଯୋଜନା ଡିମୁ ଆସି ଏଠି ଖପ୍ରାଖୋଲ ଅଞ୍ଚଳରେ ବାଣ୍ଟିକି ଯାଇଛି, ପାଖାପାଖି 7,250। ସମଗ୍ର ଦେଶରେ ଆୟୁଷ୍ମାନ ଭାରତରେ 6,000 ଥିଲାବେଳେ ସମଗ୍ର ଭାରତ ପାଇଁ କେବଳ ନବୀନ ପଟ୍ଟନାୟକ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ 7,250 ଟଙ୍କା ରଖିଛନ୍ତି। ସେହିଭଳି ଅନେକ ଆମର ଯେଉଁ ସର୍ବନିମ୍ନ ମଜୁରୀ କ୍ଷେତ୍ରରେ ଆପଣ ଦେଖନ୍ତୁ, ସ୍କିଲ୍ଡ ସେମି ସ୍କିଲ୍ଡ ବା ଯେଉଁମାନେ ସାଧାରଣ ହୁଏ ଆମର ଏବେ ମଧ୍ୟ ବୃଦ୍ଧି ପାଇଛି ଏବେ। ତେଣୁ ଆମେ ଚାହୁଁଛୁ ଆମର ଶ୍ରମଜୀବୀ ଭାଇମାନେ ଲେବର କାର୍ଡ଼ରେ ଦେଖନ୍ତୁ, ଲେବର କାର୍ଡ଼ରେ ଆପଣ ଛତା ଜୋତା ଏବଂ ସାଇକେଲଠୁ ଆରମ୍ଭ କରି ସେ ଯେଉଁ ବାହାଘର ଇତ୍ୟାଦି ଇତ୍ୟାଦି ସେସବୁଗୁଡ଼ିକ ମଧ୍ୟ ତାଙ୍କୁ ଦିଆଯାଉଛି, ଏଇଥିପାଇଁକା ଯେ ଆମ ଶ୍ରମିକ ଭାଇମାନେ କୌଣସି ଆର୍ଥିକ ବୋଝର ସମ୍ମୁଖରେ ଚାପ ରହି ନ ପଡ଼ନ୍ତୁ। ତେଣୁ ଉଦ୍ୟମ ହେଉଛୁ ଖାଲି ଦାଦନ ରୋକିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଉଛି, ଏବଂ ସାମାଜିକ ସୁରକ୍ଷା ବଳ ଭିତରେ ତାଙ୍କୁ ଆଣିବା ପାଇଁକା ମଧ୍ୟ ନାହିଁ। ମୁଁ ଆପଣଙ୍କୁ କହିଲି ପରା, ମୁଁ ଆପଣଙ୍କୁ କହିଲି ପାଖାପାଖି ରାଜ୍ୟରେ 50,00,000 ଲୋକ ମଧୁବାବୁ ପେନ୍ସନ୍ ଯୋଜନାରେ ଅଛନ୍ତି, ତା ଭିତରୁ 700,000 ଲୋକ ବରିଷ୍ଠ ନାଗରିକ ଜାଣିଛନ୍ତି, 32,00,000 ହେଉଛନ୍ତି ଖାଲି ବରିଷ୍ଠ ନାଗରିକ, 50,00,000 to 32,00,000 ହେଉଛନ୍ତି ବରିଷ୍ଠ ନାଗରିକ। ଆସୁଛି ଆସୁଛି, ସାରିନି ଉତ୍ତରଟା ଅଛି। ବର୍ତ୍ତମାନ ଆମେ ଏଇ ଯେଉଁ ପଦକ୍ଷେପଟି ନେଉଛୁ, ଯେଉଁ ବିଭିନ୍ନ ଜାଗାରେ ଆଧାର ଅଥେଣ୍ଟିକେସନ୍ କରାଯାଉଛି, ନିଶ୍ଚିତ ଭାବରେ କିଛି ଦୋଷ ତ୍ରୁଟି ଯାହା ତା ସୁଧୁରିଯିବ। ମୋର ଆଶା ଆଉ 2-3 ପରେ ସମଗ୍ର ଓଡ଼ିଶାର କୌଣସି ବ୍ଲକ୍ରେ ଯେଉଁ ଅପେକ୍ଷାରତ ତାଲିକା ଅଛି ଭତ୍ତା ପାଇଁକା ଶୂନ ହୋଇଯାଇଥିବ, ଆଉ କେହି ନଥିବେ। ଧନ୍ୟବାଦ।